ଆଡ଼ିକି ଯାଉଛି। ପ୍ରତ୍ୟେକ ମନୁଷ୍ୟକୁ ପଚାରିବା, ତାକୁ ଯଦି ମୁଁ କହିବି ଅଭଦ୍ର, ଅଶିଷ୍ଟ, ତାକୁ କଷ୍ଟ ଲାଗିବ ନା ଭଲ ଲାଗିବ? ଆଜ୍ଞା, ଯେତେବେଳେ ଅଭଦ୍ର କାମ କରୁଛି, ଆରେ ଅଭଦ୍ର କହିଲେ କଷ୍ଟ ଲାଗୁଛି, କିନ୍ତୁ ଅଭଦ୍ରୋଚିତ କର୍ମ କଲାବେଳେ ବିଚାର କରିପାରୁଛନ୍ତି ତ? ସେ କହିଲେ, ମୋର ଇନ୍ଦ୍ରିୟ, ମୋର ମନ ମୋତେ କି ଗୋଟେ ଖରାପ ଆଡ଼ିକି ଟାଣି ନେଉଛି, ମୁଁ ଇଚ୍ଛା କରୁନି। ଯୋଗେଶ୍ୱର କୃଷ୍ଣଙ୍କୁ ଅର୍ଜୁନ ସେଇ କଥା ପଚାରିଲା ଗୀତାରେ। କହିଲା, ହେ ମିତ୍ର, ଅନିଚ୍ଛନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ମୁଁ ଇଚ୍ଛା କରୁନି, କିଏ ମୋତେ ଗୋଟେ ଖରାପ କାମରେ ଲଗେଇ ଦେଉଛି। ମୁଁ ଇଚ୍ଛା କରୁନି ମୋତେ କିଏ ଗୋଟେ ଖରାପ କହୁ, ମୋତେ କିଏ ଅନ୍ୟାୟ କହୁ, ଅତ୍ୟାଚାରୀ କହୁ, ପରଧନ ଲୁଣ୍ଠନକାରୀ କହୁ, କାମୁକ କହୁ, ଲୋଭୀ କହୁ, ମୁଁ ଚାହୁଁନାହିଁ। କିନ୍ତୁ ମୁଁ କ'ଣ କରୁଛି? ସେଇ କାମନା ବାସନାର ବଶବର୍ତ୍ତୀ ହେଇ ସମାଜକୁ ନଷ୍ଟ କରିବା ଭଳି କାର୍ଯ୍ୟ କରୁଛି। ବୁଝିପାରୁଛନ୍ତି? ଅନିଚ୍ଛନପି, ମୋର ଇଚ୍ଛା ନାହିଁ। ବିନା କାରଣରେ ଯେମିତି ମୋର ସାର୍ଟରେ ମଇଳା ଲାଗୁଛି, ଆପଣ କହିବେ, ଯେଉଁ ସାର୍ଟ ଆପଣ ପିନ୍ଧୁଛନ୍ତି, ଆପଣ ଜାଣିକି ତାକୁ ମଇଳା କରୁଛନ୍ତି ନା ସ୍ୱୟଂ ମଇଳା ହେଉଛି? ବାହାରର ଧୂଳିକଣା ଓ ଦେହର ଦୁର୍ଗନ୍ଧ ଦ୍ୱାରା ବସ୍ତ୍ର ଗୁଡ଼ିକ ଅପବିତ୍ର ହୁଏ ବା ମଳିନ ହୁଏ। ନ ଚାହିଁଲେ ବସ୍ତ୍ର ମଳିନ ହୁଏ, କିନ୍ତୁ ନ ଚାହିଁଲେ ସଫା ହୁଏନି। ଚାହିଁଲେ ସଫା ହୁଏ। ସାବୁନ ସର୍ଫ ସହିତ ସମ୍ପର୍କ ରଖିଲେ ତାହା ପରିଷ୍କାର ହୁଏ। ନ ଚାହିଁଲେ ମଣିଷର ବୁଦ୍ଧିକୁ ଦୁର୍ବୁଦ୍ଧି ଆସୁଛି, ଦୁର୍ଜନ ବୁଦ୍ଧି ଆସୁଛି। ପରଧନକୁ ଲୁଣ୍ଠନ କରିବା, ପରର ସମ୍ପତ୍ତି ଉପରେ ନଜର ପକାଇବା, ପରର ରୂପ ମୋହରେ ଆକର୍ଷିତ ହେବା କିମ୍ବା ଅନ୍ୟର ଗୁଣରେ ଈର୍ଷା କରିବା, ଜଣେ ଭଲ କାମ କରୁଛି ତା ବିରୁଦ୍ଧରେ ନିନ୍ଦା କରିବା, ଏଇସବୁ ଜିନିଷ ଅଭ୍ୟାସ ଆମମାନଙ୍କର ଅଛି। ଯେତେବେଳେ ଆମେ ବୁଝିବା ଦରକାର, ଇଏ ଠିକ୍ ଭଲ ଗୁଣ ନା ଖରାପ ଗୁଣ? ଏ ଖରାପ ଗୁଣ ଗୁଡ଼ିକ ଯେତେବେଳେ ମୋ ପାଖରେ ଅଛି, ମୁଁ ତାକୁ ପରିବର୍ତ୍ତନ କରିବା ଆବଶ୍ୟକତା ନା ନୁହେଁ? ଏଇଥିପାଇଁ ସତ୍ସଙ୍ଗ ଦରକାର, ଏଇଥିପାଇଁ ସ୍ୱାଧ୍ୟାୟ ଦରକାର, ଏଇଥିପାଇଁ ଆତ୍ମସମୀକ୍ଷା ଦରକାର। ଭାରତର ସଂସ୍କୃତିରେ ପ୍ରତି ପରିବାରରେ ପ୍ରତ୍ୟେକ ଦିନ ପଞ୍ଚମହାଯଜ୍ଞ ହେଉଥିଲା। ଆଜିକାଲି ବଡ଼ ବିଚିତ୍ର ଭାବରେ ମା ମାନେ ଯିଏ ବସିଛନ୍ତି, ଆପଣଙ୍କ ଘରେ ଠାକୁର ଅଛନ୍ତି ତ? ମା ମାନଙ୍କୁ ପଚାରୁଛି ଆଜ୍ଞା, ଆପଣଙ୍କ ଘରେ ଠାକୁର ଅଛି ତ? ଯେ ହଁ ମାନୁନାହାନ୍ତି। ସବୁ ରଖିଛନ୍ତି ନା ଘରେ ଖାଲି କଳିକୁଜା କରିବା ପାଇଁ? ହଁ, ଟିକେ ବଡ଼ ପାଟିରେ କୁହନ୍ତୁ, ଆପଣଙ୍କ ଘରେ ଠାକୁର ଅଛି ତ? ଆଚ୍ଛା, ଆପଣଙ୍କ ଘରେ ଯେତେବେଳେ ଆପଣଙ୍କ ଶ୍ୱଶୁର ବଞ୍ଚିଥିଲା, ମା ଯେଉଁମାନେ ଆଗରେ ବସିଛନ୍ତି, ଆପଣଙ୍କ ଘରେ ଶ୍ୱଶୁର ଯେତେବେଳେ ଘରେ ଥାଏ, ବୋହୂମାନେ ବଡ଼ ପାଟିରେ କଥା ହୁଅନ୍ତି ନା ଧୀରେ କଥା ହୁଅନ୍ତି? ଆଉ ଯଦି ବଡ଼ ପାଟି କରନ୍ତି, ତାହେଲେ ସ୍ୱାମୀ କିମ୍ବା ଅନ୍ୟମାନେ କହିବେ, ଆରେ ବାପା